ବାରମ୍ବାର ଅଭିଯୋଗ ପରେ ବି ଟ୍ରାଫିକ ବ୍ୟବସ୍ଥା ଠପ୍। ଭାରି ଯାନବାହନ ଯଥା ଓଭରଲୋଡ଼, ଟିପର, ଟ୍ରକ୍ ଯିବା ଦ୍ୱାରା ସହରର ମୁଖ୍ୟ ରାସ୍ତାରେ ଯାତାୟତ କରୁଥିବା ଦ୍ୱାରା ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିବାର ନଜର ଆସିଛି। ଉମରକୋଟ ଜନସାଧାରଣ ଓ କିଛି ସମାଜସେବୀ ସଂଗଠନ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ବି ଜିଲ୍ଲା ତଥା ଉମରକୋଟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ବୁଦ୍ଧିଜୀବୀଙ୍କ ମହଲରେ ଅଭିଯୋଗ ହୋଇଛି। ଉମରକୋଟ ସହରରେ କିଛି ଅସାଧୁ ବଡ଼ ବଡ଼ ବ୍ୟବସାୟୀ ଓ ପ୍ରଶାସନର ଟାଳଟୁଳି ନୀତି ଯୋଗୁଁ ରାଜ୍ୟ ରାଜପଥରେ ଦିନ ଦୁଇପରେ ଭାରି ଯାନବାହନ ରାସ୍ତା କଡ଼େ ପାର୍କିଂ କରି ସାମାନ ଓହ୍ଲାଉଥିବା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ପ୍ରଶାସନ ଚିରନିଦ୍ରାରେ ଶୋଇଥିବା ବୁଦ୍ଧିଜୀବୀଙ୍କ ମତ ଆସୁଛି। ଏହାଛଡ଼ା ରାଜରାସ୍ତାରେ ଶହଶହ ଗାଈ ଶୋଇ ରହୁଥିବା ବେଳେ ଏଥିପ୍ରତି ପୌର ପରିଷଦ ଅଣଦେଖା କରୁଥିବା ବେଳେ ରାସ୍ତାରେ ବହୁ ଦୁର୍ଘଟଣା ହେବା ସହ ଜନଜୀବନ ପ୍ରାଣ ହରାଇବା ଦେଖିବାକୁ ମିଳୁଛି। ଏହିସବୁ ସମସ୍ୟାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆଜି ଉମରକୋଟ ସଚେତନ ନାଗରିକ ମଞ୍ଚ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି କି ସକାଳ 9 ଘଣ୍ଟିକା ସମୟରୁ 11 ଘଣ୍ଟା ଓ ଦିନ 3 ଘଣ୍ଟା ସମୟରୁ ସନ୍ଧ୍ୟା 5 ଘଣ୍ଟିକା ମଧ୍ୟରେ କୌଣସି ଭାରି ଯାନବାହନ ଚଳାଚଳ ବନ୍ଦ ନିମନ୍ତେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଉମରକୋଟରୁ ଶଙ୍କର ପ୍ରସାଦ ତୁଙ୍ଗ ରିପୋର୍ଟ, ଡୁମାଣି ଟିଭି।